ବାବୁନୁ କଣ କରିଛି ଦେଖି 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 ଏଇଠି ଧ ତାକୁ ଧ ଧ ଧ ଦେଖିଆ କଣ କରୁଛି ଟୋକା ଟୁକୁଲୁ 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 ଇଆଡ଼ ନା ଟୁକୁଲୁ ଏ ଟୁକୁଲୁ ଦିଅ ସେଇଟା ଦିଅ ଦେଇଦିଅ ଇଏ କହ କ'ଣ ହେଇଛି କ'ଣ ଏଇଟା ସବୁ ହଜି ହାଜିକି ଆଉ ଏତିକି ଅଛି ଦୁଇଟା ନା ଏମିତି ସବୁ କରିବ ତମେ ପପାଡ଼ିକି ଏଗୁଡ଼ାକ ଖେଳିବା ଜିନିଷ ନା ଏଇ ଗ୍ରାଇଣ୍ଡର କପ୍ ଖେଳିବା ଜିନିଷ ବାବା ଗ୍ରାଇଣ୍ଡର କପ୍ ଖେଳିବା ଜିନିଷ କି ସେଥିରେ ମାମା ରୋଷେଇ କରିବେ ସୋ ହାଇ ଏଭ୍ରିୱାନ୍ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ତ ଆଜିର ଗୋଟେ ନୂଆ ଲୋକ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଦେଖୁଥିବେ ବାହାରେ ଝରକାରେ ଓପେନ୍ ରାତି ହେଇଗଲାଣି ଆକ୍ଚୁଆଲି ଆଜି ନା ମାନେ ଏମିତି ହିଁ ଦିନଟା ଥିଲା ଆଜି ସକାଳେ ବିଲକୁଲ ବି ମୁଁ ବ୍ଲଗ୍ କରିନଥିଲି କିନ୍ତୁ ସନ୍ଧ୍ୟାବେଳେ ଭାବିଥିଲି ଯେ ଆଜି ଯାଇଥିଲି ଆକ୍ଚୁଆଲି ଆଈ ମୁଁ ଆଉ ପୁଅ ତିନିଜଣ ଯାଇଥିଲୁ ତଳକୁ ଆକ୍ଚୁଆଲି ତଳେ ବହୁତ ଟାଇମ୍ ଆମେ ସ୍ପେଣ୍ଡ କରିଦେଇଛୁ ଆଜି ପୁରା 5ଟାରୁ ପଳେଇଥିଲୁ ଯେ ଆସିଲା ବେଳକୁ 7:30 ବାଜିଗଲା ଆଉ ଟିକେ ବୁଲାବୁଲି କରିଥାନ୍ତୁ କାରଣ ପୁଅ ଆଜି ପୁରା ଦିଲଖୁସରେ ବୁଲୁଥିଲା ଆଉ ଗୋଟେ ଛୋଟ ଇନ୍ସିଡେଣ୍ଟ ପାଇଁ ଆମେ ତଳୁ ଚାଲି ଆସିଲୁ ଆମ ସାଇଡ଼୍ ବ୍ଲକ୍ରେ ଜଣେ ଡେଥ୍ କରିଗଲେ ତ ବହୁତ ଗହଳି ଗାଡ଼ି ଫାଡ଼ି ବି ବହୁତ ଯିବା ଆସିବା କରୁଥିଲେ ତାଙ୍କର ସବୁ ସୋ ସେଇ ପ୍ରୋବ୍ଲେମ୍ ପାଇଁ ଆମେ ମୁଁ ପୁଅକୁ ନେଇକିନା ପଳେଇ ଆସିଲି ଉପରକୁ ତ ଏଇଭଳିଆ କିଛି ଆଜିର ଏମିତି ମାନେ ଇଏ ଏବେ ଯିବି ମୁଁ ଡିନର୍ ପ୍ରିପାରେସନ୍ କରିବି ଡାଇରେକ୍ଟ ଆପଣ ବ୍ଲଗ୍ ଷ୍ଟାର୍ଟ ମୁଁ ଡିନର୍ ଆଜି ମୁଁ ଯାଉଛି ପ୍ରିପେୟାର କରିବା ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ସବୁବେଳେ ତ ସକାଳୁ ବ୍ଲଗ୍ ଷ୍ଟାର୍ଟ କରେ ତ ଡିନର୍ ପ୍ରିପାରେସନ୍ କରିବା ପାଇଁ ଯାଉଛି ଆଉ ଆଜି ଡିନର୍ରେ ମୁଁ ବନଉଛି ଦୋସା ଆକ୍ଚୁଆଲି ମୁଁ ଦିହି ପରେ ମୁଁ ବିରି ପୁରା ବତୁରିକି ରଖିଦେଇଥିଲି ତ ଗୁଣାଙ୍କୁ କହିଲି କି ଚକୁଳି ପିଠା ଆଉ ମଟର ତରକାରୀ କରିଦେବା ଖାଇବା ତ ତାଙ୍କର ମାନେ ଆଗ ମୋ ପାଟିରୁ ଦୋସା ବାହାରିଯାଇଥିଲା ତ ତେଣୁ ଦୋସା ମୁଡ଼ରେ ମାନେ ମୁଣ୍ଡରେ ପଶିଛି ତାଙ୍କର ତ ସେ କହିଲେ କି ଦୋସାର ଆଶା ଦେଖିକି ମୋତେ ଚକୁଳି ଆଉ ଘୁଗୁନି ଦିଅ ନା ମୁଁ ଖାଇବିନି ତ ଏଇଭଳିଆ ଚକ୍କରରେ ମୁଁ ଯାଉଛି କରିବି ଦୋସା ତା ସହିତ ଟିକେ ଚଟଣି କରିଦେବା ଯଦି ପାରିବି ଟିକେ ସମ୍ବର କରିବି ତ ଏଇଭଳିଆ କିଛି ଜିନିଷ ଯିବା କରିବା ଆଉ ଯାହା ବି କିଛି ଆଜି ଏବେ ଫିଲହାଲ ସନ୍ଧ୍ୟାରୁ ନେଇକି ଏପର୍ଯ୍ୟନ୍ତ ଯାହା ବି କିଛି ହେବ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସହିତ ସେୟାର କରିବି ତ ଯିବା ଡିନର ବନେଇବା ଗୋଟେ ୟମି ୟମି ଦୋସା ବନେଇକି ଖାଇବା ତ ମୁଁ ଆଜି କ'ଣ କଲି ନା ଦେହି ପରେ ଆକ୍ଚୁଆଲି ମୋର ମନେ ପଡ଼ିଲା ତ ମୁଁ ଏଗୁଡ଼ା ସବୁ ବତୁରେଇକି ରଖିଥିଲି ଆଉ ସନ୍ଧ୍ୟାବେଳେ ଯେତେବେଳେ ତଳୁ ଆସିଲୁ ତାପରେ ବାଟି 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 ଚକରେ 9:00 ପୁରା ବଜେଇଦେଲି ଏବେ ଟାଇମ୍ ହେଇଗଲାଣି 9:00 ତ ଏବେ ମୁଁ ମୋର ବଟାବଟି କଲି ଆଉ ମୋ ଗ୍ରାଇଣ୍ଡର କପ୍ ବି ମଝିରେ ଧୋକା ଦେଉଥିଲା ନା ତ ସେଇଟା ମୋତେ ଟିକେ ବେଶୀ ପ୍ରୋବ୍ଲେମ୍ ହେଉଥିଲା ତ ଚାଉଳକୁ ଏଇଭଳିଆ କରିଥିଲି ମୋ ବିରି ଗୁଡ଼ା ଆକ୍ଚୁଆଲି ବହୁତ ବତୁରେଇ ଦେଇଛି ମୋତେ ଆଈ ହିଁ ପଛରେ କହିଲା ମୁଁ ମାପିକି ବତୁରେଇଥିଲି ତ ବିରି ଅଧାକୁ ଚାଉଳ ଡବଲ କିନ୍ତୁ ବିରିର କ୍ୱାଣ୍ଟିଟି ବହୁତ ଅଧିକ ହୋଇଯାଇଛି ତ ମୁଁ ଭାବୁଛି ଏଠି କିଛି ବିରି ରଖିଦେବି ତ ଏବେ ବସିବା ତାୱା ଆଉ ତାପରେ ଆମର ସୁନ୍ଦ୍ରିଆ ସରଜକୁଳି ବନେଇବା ଆଉ ମୋ ତାୱାର ହାଲତ କିଛି ଏମିତି ହେଇଛି ଦେଖିକି ପ୍ଲିଜ୍ ଇଗ୍ନୋର କରୁଥିବେ କାରଣ ଯେଉଁଭଳିଆ ବ୍ୟସ୍ତରେ ମୁଁ ରହୁଛି ଆଉ ଏ ତାୱାରରୁ କଳାମାନଙ୍କୁ ଛଡ଼େଇବା ମୋ ପକ୍ଷରେ ଟିକିଏ ସମ୍ଭବ ହେଉନି ଆଉ କ'ଣ କ'ଣ ଉପାୟ କଲେ ଇଜିଲି ଛାଡ଼ିପାରିବ ଯଦି କିଏ ଭିଡ଼ିଓ ଦେଖୁଥିବେ କମେଣ୍ଟସ୍ରେ ନିହାତି କହିବେ ତ ସରୁଚକୁଳି ବନେଇବା ଯେହେତୁ ମୁଁ ଆଜି ଦୋସାର ବନଉଛି ତେଣୁକରି ମୁଁ ନଡ଼ିଆ ଚଟଣି ପାଇଁ ନଡ଼ିଆ କିଛି ବାଟିଥିଲି ନଡ଼ିଆ ମୋର କିଛି ବଳି ପଡ଼ିଥିଲା ତ ତାପରେ ନଡ଼ିଆ ଦେଲି ତାପରେ ମୁଁ ଗୁଣୁଗୁଣୁକି କାଟିକି ରଖିଥିବା ପିଆଜ ଦେଲି ତାପରେ ମୋର ଯେଉଁ ଆଳୁର ବ୍ୟାଟର୍କୁ ମୁଁ ଦେଲି ଆଜି ମୁଁ ଆପଣମାନଙ୍କ ସହିତ କ୍ଲିଅରଲି ମାନେ ସେୟାର କରିପାରୁନି ମୋ ଦୋସାର ଅଲ୍ ଥିଙ୍ଗସ୍ ମୁଁ ଭାବିଥିଲି ସମ୍ବର ବି କରିବି କିନ୍ତୁ ସମ୍ବର କଲିନି ଖାଲି ଚଟଣି ଆଉ ଦୋସା ଷ୍ଟଫ୍ ବନେଇକି କରିଦେଉଛି ଗୁନାଙ୍କ ମନ ବୁଝେଇବା ପାଇଁ ମୋତେ ଇଚ୍ଛା ଥିଲା କିନ୍ତୁ ସମ୍ବର କରିବା ପାଇଁ କିନ୍ତୁ ମୋ ପାଖରେ ସମୟର ବହୁତ ହି ଅଭାବ ଥିଲା ତ ବହୁତ ହି ଟାୟାର୍ଡ଼ ମୋତେ ଫିଲ୍ ହେଉଥିଲା ତ ଦୋସା ହେଇଗଲାଣି ଆମର ରେଡ଼ି ତ ଯିବା ଦୋସାଟାକୁ ଆମର ଗୁନାଙ୍କ ପ୍ଲେଟ୍ରେ ଗମ୍ ଗମ୍ କରି ବାଢ଼ିଦେବା ଆଉ ଟମ୍ ଟମ୍ କରି ଖାଇନେବେ ସେ ଆଉ ଆମ କିଚେନ୍ ରୁମ୍ର ହାଲତ କିଛି ଏଇଭଳିଆ ହେଇଛି ଆଉ ଆଜି ମୋ ସହିତ ଘଟିଛି ଗୋଟେ ବହୁତ ହି କଷ୍ଟଦାୟକ ଜିନିଷ ମୋର ଆଜି ଫ୍ରିଜ୍ର ଅବସ୍ଥା ପୁରା ଖରାପ ହେଇଛି ଫ୍ରିଜ୍ ଅଲରେଡ଼ି ମୋର ଖରାପ ହେଇକି ଥିଲା କିନ୍ତୁ ଏଭଳିଆ ଆଜି ଗୋଟେ ସାଉଣ୍ଡ ହେଲା ସତେକି ଫ୍ରିଜ୍ ମୋର ପୁରା ଫାଟିଗଲା ପରିକା ହେଇଛି ଆଉ ଫ୍ରିଜ୍ର ହାଲତ କିଛି ଦେଖନ୍ତୁ ତ ମେକାନିକ୍ ଆସିକି ଫ୍ରିଜ୍କୁ ଏମିତି ହିଁ ମୋର ସବୁ ହାଲତ କରିକି ଯାଇଛନ୍ତି ତ ସେ ଆସିବେ ରାତିରେ କହିଥିଲେ କିନ୍ତୁ କୌଣସି କାରଣବଶତଃ ସେ ରାତିରେ ବି ଆଜି ଆସିପାରିଲେନି ତ ଫ୍ରିଜ୍ର ସବୁ ଜିନିଷ ମୋତେ ଖାଲି କରିବାକୁ ପଡ଼ିଛି ତ ମୁଁ ଆଜି ବହୁତ କିଛି ଜିନିଷ ନଷ୍ଟ ହୋଇଯାଇଛି ମୋର ଯେମିତିକି କ୍ଷୀର ଦହି କଦଳୀ ବହୁତ ଗୁଡ଼ିଏ ଜିନିଷ ମୁଁ ଆଜି ନଷ୍ଟ କରି ଫୋପାଡ଼ିଛି ଆଉ ମୋର ଆଜି ଦୋସା ବ୍ୟାଟର୍କୁ ମୁଁ କେଉଁଠି କେମିତି ରଖିବି ଦେଖିକି ଟିକିଏ ମାନେ ମୁଣ୍ଡ ଖଟେଇବା ପାଇଁ ପଡ଼ିବ କାହାକୁ ଗୋଟେ ହେଲ୍ପ ମାଗିବା ପାଇଁ ପଡ଼ିବ ବୋଲି ଭାବିଛି ନାହିଁ ତ ନିଜର ଯୁଗାଡ଼ କରିବି ଆଉ ରାତିରେ ଆଉ ତ ଏଇଭଳିଆ କିଛି ମୋର କିଚେନ୍ ରୁମ୍ର ହାଲତ ଆଉ ମୋ ଫ୍ରିଜ୍ର ହାଲତ ଦେଖି ମୋତେ ଦୁଃଖ ଲାଗୁଛି ଧନ ଶୋଇପଡ଼ିଆ ଚାଲ ସେତିକି ଥାଉ ଖେଳ ନଙ୍ଗୁଲ ବାବା
କେତେ ହଜିଯାଇଛି, ହଳଦିଆର ନାହିଁ, ଧଳା ନାହିଁ, ଗ୍ରୀନ ନାହିଁ। आसो चलो सोई हो चलो। हाँ कोल हो पूरा कहार है। एक्चुअली मुझे कहती जो आम साइड बिल्डिंग जो डेथ कर जाए तो सही एक्चुअली से जा तो से आम खाइबा हो ना मैंने रोसेटा करी से वेट कर दसटा बाजिगला दसटा पर खाला बेल बारटा बाजला पेट पूरा चूहा दौड़ा खाईपिकिना एवं कम सरला तो जीवा शोवा। जब भिड भल लगे लाइक करदे चैनल सब्सक्राइब कर ना सब्सक्राइब करदे आगे गोटे भल चेल को लेकिन गोटे भल गुड न्यूज अच्छी जोटा मुझे आप सहित सेयार करी छोट ब्लगटे आज कारण ब्लग बहुत डेरे स्टार्ट करी तो देखा गोटे नुआ ब्लग्रे।